ଫଟୋ ଉଠେ ଯଦି ଯାଇ ଜୟ ଜଗନ୍ନାଥ ସାଙ୍ଗମାନେ ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ହେଲା। ଆଉ ଭାଇମାନେ ସବୁ ଏକା ଆସିଛନ୍ତି ଦେଖୁଛ, ମୋ ଭଏସ୍ ଶୁଭାଯାଉନଥିବ। ଏଇଟା ହେଉଛି ମାନେ ହାଇଦ୍ରାବାଦର ଭୁବନଗିରି ଜାଗା, ବୁଝିଲ। ଭୁବନଗିରି ଜାଗାରେ ସ୍ୱର୍ଣ୍ଣ ମନ୍ଦିର ହେଲା। ଆମେ ଭିତରେ ସବୁ ବୁଲିଗଲେ, ଭିତରେ କାହିଁକିନା ମୋ କ୍ୟାମେରା ଆଲାଉ ନଥିଲା, ଏ ବାହାରେ ଏଇଟା ବୁଝିଲେ। ଏଇଟା ନୂଆ ତିଆରି ଚାଲିଛି, ସମସ୍ତେ ଆଇଛନ୍ତି। ଏ ଖାଲି ଫଟୋ ଉପରେ ଭାଇ ଆଉଛନ୍ତି ହେଲା। ଖାଲି ଫଟୋ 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 ନିରଳା ଫଟୋ, ଇଏ ବି ସେଇଭଳିଆ ହେଲା। ଆଉ ସମସ୍ତେ 6-7 ଜଣ ଆମେ ଆଇଛୁ ବୁଲିବା ପାଇଁ। ଏଇଭଳିଆ ଜାଗା ବୁଝିଲେ। କୋଉଠି କଣ? ହଁ ହଁ ସେଇଠି ଚାଲୁନ। ଭାଇ ଏକା କୁଆଡ଼େ ଗଲେ ଭାଇ? କାହାନ୍ତି? ହଁ ଭାଇ ଆମର ନୀଳା ଭାଇ ଏକା ସବୁ ଫଟୋ ଫଟୋ ଉଠଉଛନ୍ତି ହେଲା। ଓଃ ଗୋଟେ ଛୋଟ ଛୁଆଟେ କାଡ଼ ଧରି ଦେଇଛନ୍ତି। ଭାଇ ବାହା ହେଇସାରିଲା ପରେ ଭାଉଜ ନେଇକି ଆସିବ ନା ଏଇଠି ଫାଷ୍ଟ ତ ଭିଡ଼ିଓରେ କହିଛ। ଏଇଠି ୟାର ଖାଲି ଫଟୋ। ଏଇଭଳିଆ ଜାଗା ସାଙ୍ଗମାନେ ଦେଖନ୍ତୁ। କଣ ଏଇଟା ହଉଛି ଲଡୁ ଠାକୁରଙ୍କ କତିକି ଆସିଲେ ନା, ଲଡୁ ଦିଟା ନେବାର ଅଛି ନା, ପ୍ରସାଦ ଖାଇବା ନା। ଦିଟା ଆଣିଲୁ, ଦିଟା ଗୋଟେ ଖାଇଦବା, ଗୋଟେ ଘରର ପିଲା ଅଛନ୍ତି ଟିକେ ଟିକେ ଦେଇଦବା ଆଉ ହେଲା। ଦିଟା ଲଡୁ ଭାଇ ଆଣିଛି ମାତ୍ର ଗଣି ଗଣି ହେଲା। ଭାଇ ଭାଇ ଲଡୁ, ଭାଇ ଲଡୁ, ଭାଇ ଦିଟା ଲଡୁ ଆଇଛି। ଭାଇ କି ଭୋକ ଗଲାଣି, ମତେ ଟିକେ ଦବ ନା, ମୁଁ ଟିକେ ଭାଇ ଲୋକ କେତିକି ଟିକେ ପ୍ରସାଦ। ଏଇଭଳିଆ ସବୁ ଜାଗା ହେଲା। ବଢିଆ ଜାଗା, ବଢିଆ ଜାଗା। ମାଇଣ୍ଡ ପୁରା ଫ୍ରେଶ ହେଇଯିବ। ମାନେ ସିଏ ଭୋଗ ଖାଇଲା, ମୋ ମୁଣ୍ଡରେ ହାତ ବଜିଲା ହେଲା। କଣ କହିବ କଣ, ଭୋଗ ଖାଇଲା ଇଏ, ହାତ ବଜିବ ଭାଇ ହାତରେ। ଭାଇ ଭୋଗ ଦିଅ, ଭାଇ ଭୋଗ ଦିଅ। ତେଣୁ ସାଙ୍ଗମାନେ ଟିକେ ବୁଲାବୁଲି କରିଦେ ହେଲା। ଫଟୋ ଫଟୋ ଟିକେ ଉଠା ଉଠି କରେ, ତାପରେ ଆପଣଙ୍କ ସହିତ କଥା ହଉଛି ଆଉ ବୁଝିଲେ। ଆମେ ଉଠେଇବୁନି ଭାଇ କହିଲେ, ଭାଇ ତମେ ଉଠେଇନ? ଭୋଗ ଦେଇଛି, ଖାଇଦେବି କେତେବେଳେ, ଖାଇଦେବି। କ୍ୟାମେରାମ୍ୟାନ ବଢିଆ ଜାଗା ହେଇଛି। ତମକୁ ଏ ଜାଗା ଆସି କେମିତି ଲାଗୁଛି? ବହୁତ ବଢିଆ, ବହୁତ ଶାନ୍ତି ମିଳୁଛି ପୁରା। ଦେଖନ୍ତୁ ପୁରା ଲାଇଟ୍ ଫାଇଟ୍ ଜଳିଲା, କେମିତି ଦେଖା ହଉଛି ବୁଝିଲେ। କିନ୍ତୁ ଏବେ ଖୋଜିବାକୁ ଯାଉଛୁ, କୁଆଡେ ସବୁ ପଳେଇଲେ। ଆମେ ଦି କୁଆଡେ ସବୁ ପଳେଇଲେ ଏରା ଭାଇରେ। ଆମେ 2 ଜଣ ଅଛୁ, ଗାଡି ଚାବି ଅଛି ନା ଆମର କତିରେ ତ ଦିଟା ଅଛି ଗାଡି ଚାବି, ସଇଲା ସେ ଯାଆନ୍ତୁ ଯୁଆଡେ ଯାଉଛି ହେଲା। ସବୁ ସେପଟ ଘରେ, ସେପଟ ଜାଗା ସେପଟୁ ଗୋଟେ ଯାଇନାହାନ୍ତି ଘର ପଟୁ। ହଁ କାହା ଭିତରୁ, ତା ତଳକୁ ନା ବା। ଏଇଭଳିଆ ସବୁ ଜାଗା ସାଙ୍ଗମାନେ ବହୁତ ମାନେ ଭଲ ମାନେ ପ୍ଲେସ୍ଟା ଅଛି ବୁଝିଲେ। ଯିଏ ବି ଚାହୁଁଛ ନା ମାନେ ଆସିକି ବୁଲି ପାରିବ ହେଲା। ମୁଁ ବି କହିଦେବି ଡିଟେଲ, ପୁରା ରାସ୍ତା ବି ବତେଇଦେବି ହେଲା। ସବୁ ଦେଖୁଛନ୍ତି ତ ପୁରା ମାନେ ଗାଡ଼ି ଫାଡ଼ି ବି ମାନେ ଆଉଛି। ଭୁବନଗିରିର ଏଇଟା ହେଉଛି ମେନ୍ ବଡ଼ ପାହାଡ଼ ବୁଝିଲେ। ଟିକେ ଠାକୁର ସୁନ୍ଦର ଲଗେଇକି ଆସିବା। କୋଉଠୁ? ହଁ ଲଗଉନୁ, ମୁଁ ଧରିଛି। ସାଙ୍ଗ ମାନେ ବହୁତ ଭଲ ଜାଗା ହେଲା। ସବୁ ଲାଇଟ୍ ଦେଖୁଛନ୍ତି କେତେ ତଳେ, ଦେଖୁଛନ୍ତି ତ ସାଙ୍ଗମାନେ। ଦେଖନ୍ତୁ ମାନେ ମୋବାଇଲ ପଡ଼ିବ ମାନେ ସିଧା ଆଉ ରହିବନି, କିଛି ରହିବନି, ପାଟ ପାଟ ହେଇଯିବ ହେଲା। ବଢ଼ିଆ ଜାଗା ବୁଝିଲେ। ଜାଗା ତ ଏଇଠି। ହଁ ଉପରେ ଚାଲେ ଆଗେ, ତଳେ କ'ଣ ଅଛି? ଭାଇ ଚାଲିଛି ଆଗରେ ବୁଝିଲେ।
କପଲ୍ସ। ସେଇଠି ଆମେ ସେପଟେ ଉଠେଇବୁ। फाइनल सांग मैंने आम चलू फटो बहुत उठे सारे माने लाइट नहीं माने लाइट बहुत कम चलुची है अंधार कि देखा कला पड़ जाऊँ कला पड़ जाऊँ पूरा। ओ भाई तार मानस गला बाहला मुझे आस बहुत लोग आते देखुन ये देखो बाहर एंट्री देखुच तो ये एंट्री हम बुझे एंट्री नजारा देखु बहुत ऊपर अच्छु भिडियो क्वालिटी आसो जहाँ भी आस लाइट फाइट जले बुझे ओके फाइनल सांग तू आसनु मुझे आसा दरकार भाई वीडियो स्टार्ट करी स्टार्ट अच्छी फाइनल सांग मैंने देखुए पूरा नजारा है बहुत बढ़िया नजारा मैंने लाइट फाइट जलानी एवं बहुत भल देखा बुझे पिला सब तलू गले जीवा आउ भाई तते ये आसी केमती कौन लगुच हाँ अरे एठिक आसिक कम कर बोरिंग हो ना एठिक आसी एते ठाकुर एते भल लगुच जे माने बहुत बढ़िया लगुच जो पाखरे ठाकुर माने ठिया हेली ना से गोटे फिलिंग अलग आसता है बाहर आस गोटे फिलिंग अरे भितर जो ठाकुर भीतर जीव ना से किसी फिलिंग गला फिलिंग बहुत बढ़िया लगे कारण बाहर को आसला जमीन अच्छे से रकम लगे ये कौन बाहर आस बहुत मजा लगुच है ठाकुर भाज नहीं आसो तो मैरेज कले तो पक्का नहीं आसी यहाँ हूँ देख तल है आम चालू ए तलू को है गाड़ी पाक समस्ते गाड़ी पाखे ठिया थे बुझे ये फटो फटो उठे दिन तलू जा भाई आम ए चलू तलू को गाड़ी नवा घर को जा रूम को घर माने कौन घर तो कहीं ओडिशा घर कथा कहला छाड़ माने रूम को जा रूम पुणी जा खिया पिया हम रोषेस हम पुणी माने सेम रुटीन आम सेम सका उठिकी खिया पिया कर दौड़ ड्यूटी पुणी आस रात खिया पिया कर खाई शो हाँ रात फ्री फायर खेल हो 12टा बजे है शोवा हो जार जब फ्री फायर आईडी थी आम मेसेज करदेव आम मैंने हाँ ट्राई करूँ है यहाँ हूँ बाहर देखो पूरा नजारा देखुन तो देखुच तो फोटो जस्ट गोटे